ଗ୍ରାମରେ ଯେଉଁ ଆମର ଜଳ ପ୍ରକଳ୍ପ ଜଳ ଉଠା ମାନେ ଉଠା ଜଳସେଚନ ହେଇଛି, ଏଇଟା କେବଳ ମୋର ଦେଖିବା ମୋର ଜାଣିବାରେ 50% କାମ ହେଇଛି, ଆଉ 50% କାମ ହେଇନି। ଆମର ଏଇଠି ଯେଉଁ 3ଟା ପଞ୍ଚାୟତକୁ ଯେଉଁଟା ପାଣି ପାଇବା କଥା, ସେଇ ଗାଁର ଲୋକମାନେ ବହୁତ ସଂଖ୍ୟାରେ ଆଜି ଆସିଥିଲେ, କିନ୍ତୁ ସେମାନେ ବି ବିରୋଧ କରିଛନ୍ତି ଯେହେତୁ କାମ ହେଇନି, ଏଇଟା ଅନାଗ୍ରସନ କରିବା ପାଇଁ ଆମେ ଦେବୁ ନାହିଁ। କାମ କମ୍ପ୍ଲିଟ୍ ହଉ, ତାପରେ ଅନାଗ୍ରସନ ହବ, ସେଇଟା ହେଉଛି ଆମର ଦାବି। କ'ଣ କହିଲେ ଏକ୍ଜିକ୍ୟୁଟିଭ? ସିଏ କହିଲେ କାମ କମ୍ପ୍ଲିଟ୍ କରିବି, ଡିସେମ୍ବର ସୁଦ୍ଧା କାମ କମ୍ପ୍ଲିଟ୍ କରିବି, ତାପରେ ସେଇଟା ଅନାଗ୍ରସନ ହେବ। ଆଉ ଯଦି ଡିସେମ୍ବର ସୁଦ୍ଧା ଯଦି କାମ କମ୍ପ୍ଲିଟ୍ କରିପାରିବେ ନାହିଁ, ଆଉ ସେଇଟା ଅନାଗ୍ରସନ କରିବା ପାଇଁ ଆମେ ଦେବୁ ନାହିଁ। ଆସୁଥିଲେ ଏଠିକି ଇନାଗ୍ରେସନ କରିବା ପାଇଁ? ସିଏ ମନ୍ତ୍ରୀ ଆମର ଭିସି ଦ୍ୱାରା ସିଏ ଇନାଗ୍ରେସନ କରିବା ପାଇଁ ଚାହୁଁଥିଲେ। ଏଠି ଆସିବା ପାଇଁ ତ ତାଙ୍କର ଶକ୍ତି ନାହିଁ, କି ଆମ ସହିତ ସାମ୍ନାସାମ୍ନି କରିବା ପାଇଁ ବି ତାଙ୍କର ସବଳ ନାହିଁ, ସେଥିପାଇଁ ସେମାନେ ଭିସି ଦ୍ୱାରା ସେମାନେ ଉଦ୍ଘାଟନ କରୁଛନ୍ତି। ଆଉ ମୁଁ ଆଶା ପୋଷଣ କରୁଛି ଚେୟାରମ୍ୟାନ୍ ହିସାବରେ, ଏଇ କାମ କମ୍ପ୍ଲିଟ୍ ହେଲା ପରେ ମୁଁ ଜାମଦା ବ୍ଲକର ଚେୟାରମ୍ୟାନ୍ ଯେହେତୁ, ମୁଁ ନିଜେ ଏଇଟା ଉଦ୍ଘାଟନ କରିବି। ଆଜ୍ଞା, ବଡ଼ ଦୁର୍ଭାଗ୍ୟର ବିଷୟବସ୍ତୁ, ଓଡ଼ିଶା ସରକାର କେନ୍ଦ୍ରଙ୍କର ଦୟାରେ ଚାଲିଛନ୍ତି। ବିଗତ ଦିନରେ ଯଦି ଆମେ ଦେଖିବା କାଳିଆ ଯୋଜନା କଥା, ସେଥିପାଇଁ ସେ ହାତ ଟେକି ଦେଇଛନ୍ତି। ବର୍ତ୍ତମାନ PM କିଷାନ ଯୋଜନାରେ ସିଏ କାଳିଆ ଯୋଜନା ତାଙ୍କର ଚଲେଇଛନ୍ତି। ଅନୁରୂପ ଭାବେ ଗୋଟେ ଏଠି ମେଗା ଉଠା ଜଳସେଚନ ପ୍ରକଳ୍ପ ଆମର ବଡ଼ଦୁନ୍ଦୁ ଭିଲେଜରେ ହେଉଛି। ଆମେ ଆଜକୁ 3 ଦିନ ହେଲା ଜାମଦା ମଣ୍ଡଳର ନେତୃବୃନ୍ଦଙ୍କୁ ନେଇକରି, ଫର୍ ଏକ୍ଜାମ୍ପଲ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସାଂସଦଙ୍କର ପ୍ରତିନିଧି, ମନ୍ତ୍ରୀଙ୍କର ପ୍ରତିନିଧି, ଆଉ ଏମିତି ଆମେ ସଦଳବେଳେ ଆସି ଏକ୍ଜୁନରଙ୍କୁ ବାରମ୍ବାର ଭେଟିଛୁ, ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିଛୁ ଯେ ଆଜ୍ଞା ଆପଣ ଏ କାମ ଇନାଗ୍ରେସନ କରିପାରିବେ ନାହିଁ। ଏଇଥିପାଇଁ ଯେ ପ୍ରକଳ୍ପର 30% ପର୍ଯ୍ୟନ୍ତ କାମ ସମାପନ ହେଇନାହିଁ। ଆଜି ଯଦି ଆମେ ହିସାବ କରିବା, ଏଇ ଯେଉଁ ଜାଗାରେ ପ୍ରକଳ୍ପଟି ହେଇଛି, ପ୍ରକଳ୍ପ ହେଇଥିବା ସ୍ଥାନରୁ ମେନ୍ ରୋଡ଼ଟାର ଡିଷ୍ଟାନ୍ସ ବୋଧେ 50 ମିଟର ହେବ ନାହିଁ। 50 ମିଟରକୁ ବି ପାଣି ଯେଉଁ ଜାଗାରେ ମାଡ଼ି ପାରୁନାହିଁ। ତେଣୁ ଆପଣ ଏଇଥିରେ ଆକଳନ କରନ୍ତୁ ଯେ ସେ ପ୍ରକଳ୍ପଟା କେତେ ପରସେଣ୍ଟ କାମ ହେଇଛି। ମୋଟାମୋଟି ଭାବେ ଏକ୍ଜୁନର ଏବଂ SDPOଙ୍କ ପାଖରୁ, ଏଡ଼ିସନାଲ ତହସିଲଦାର ବହଳଦାଙ୍କ ପାଖରୁ ଆମେ ଉପନୀତ ହେଲୁ ଯେ ଆଜି ଏ ଇନାଗ୍ରେସନ କାର୍ଯ୍ୟକ୍ରମ ଏଠି ସ୍ଥଗିତ କରାଗଲା, ଏବଂ ଏ ସ୍ଥଗିତାଦେଶ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେତେ ପର୍ଯ୍ୟନ୍ତ କାମ ସମାପନ ନ ହେଇଛି ସେତେ ପର୍ଯ୍ୟନ୍ତ ଏଠି ଇନାଗ୍ରେସନ ହେଇପାରିବ ନାହିଁ। ଦ୍ୱିତୀୟ କଥା, ଦୀର୍ଘ 5 ବର୍ଷ 2016 ପ୍ରୋଜେକ୍ଟ ଖୁବ୍ ମନ୍ଥର ଗତିରେ ଚାଲିଥିଲା। କେବଳ ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ କରି ମୁଖ୍ୟମନ୍ତ୍ରୀ ବୁଢ଼ାବଳଙ୍ଗ, ଗଙ୍ଗାହାଡ଼, ବୈତରଣୀ ଏବଂ ଖଡ଼କେଇ ନଦୀରେ, ଏଇଭଳିଆ ମୟୂରଭଞ୍ଜ ଜିଲ୍ଲାରେ ଅନେକ ଗୁଡ଼ା ପ୍ରକଳ୍ପ ମାନେ ଅସମ୍ପୂର୍ଣ୍ଣ ହେଇଥିବା ସତ୍ତ୍ୱେ ଆଜି ଇନାଗ୍ରେସନ କରିଛନ୍ତି। ଆଜି ଆମେ ଏଠି ବିରୋଧ କରିବା କାରଣରୁ ଏଇଟା ଇନାଗ୍ରେସନ ହେଇପାରିନାହିଁ। ଆଶା ପୋଷଣ କରୁଛୁ, ଯାହା ପ୍ରଶାସନିକ ଅଧିକାରୀମାନଙ୍କର ମନ୍ତବ୍ୟରୁ, ଯେ ନିର୍ବାଚନ ପୂର୍ବରୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ କାମ ସମାପନ ହେବ,